ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟିଏ ଦିନ ତଳେ ଗୋଟିଏ ଖବର ଭାଇରାଲ୍ ହେଉଥିଲା କି ଏହି ବର୍ଷ ସେପ୍ଟେମ୍ବର ମାସ 1 ତାରିଖରୁ 5 ତାରିଖ ମଧ୍ୟରେ ଓଡ଼ିଶାର ସମସ୍ତ ସ୍କୁଲ ଏବଂ କଲେଜ ଖୋଲାଯିବ, ଅର୍ଥାତ୍ ଖୋଲାଯାଇପାରେ ବୋଲି ଗୋଟିଏ ଖବର ଭାଇରାଲ୍ ହେଉଥିଲା ଏବଂ ଏହା ଦୁଇ ପର୍ଯ୍ୟାୟରେ ଖୋଲାଯିବ ବୋଲି ଆପଣମାନେ ଜାଣିଥିବେ। ସେହି ବିଷୟରେ ମଧ୍ୟ ଖବର ଜାଣିଥିବେ। ପ୍ରଥମତଃ ସେପ୍ଟେମ୍ବର ମାସ 1ରୁ 5 ତାରିଖ ମଧ୍ୟରେ ଓଡ଼ିଶାର ଦଶମ, ଏକାଦଶ, ଦ୍ୱାଦଶ ଏହି ତିନୋଟି ଶ୍ରେଣୀ ଖୋଲାଯିବ ଏବଂ ପରେ ଅର୍ଥାତ୍ ଅକ୍ଟୋବର ମାସ 1ରୁ 15 ତାରିଖ ମଧ୍ୟରେ ଷଷ୍ଠରୁ ନବମ ମଧ୍ୟରେ ସମସ୍ତ ଶ୍ରେଣୀର ସମସ୍ତ ସ୍କୁଲ ଖୋଲାଯିବ। ତ ଫ୍ରେଣ୍ଡସ୍, ଏହି ବିଷୟରେ ଗୋଟେ ଖବର ନିଶ୍ଚିତ ଆପଣମାନଙ୍କର ଭାଇରାଲ୍ ହେଉଥିଲା ଏବଂ ଏହି ଖବରରେ ପ୍ରକାଶ ପାଇଥିଲା କି ତା ଅବଲମ୍ବନ କରି ସ୍କୁଲକୁ ଆସିବେ ଏବଂ ସ୍କୁଲରେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରି ସ୍କୁଲରେ ବସିବେ। ସ୍କୁଲ ଦୁଇ ସିଫ୍ଟରେ ଚାଲିବ ଏବଂ ଦୁଇ ସିଫ୍ଟ ମଧ୍ୟବର୍ତ୍ତୀ ସମୟକୁ ଯେଉଁ ସମୟ ବାହାରିବ, ସେ ସମୟରେ ସ୍କୁଲକୁ ସାନିଟାଇଜିଂ କରାଯିବ। ଏହି ଖବର ଆମର ଭାରତର ଶିକ୍ଷା ବିଭାଗ ସୂଚନା ଦେଇଥିଲେ। ତ ଫ୍ରେଣ୍ଡସ୍, ଏହି ବିଷୟରେ କିଛି ନା କିଛି ଖବର ଆପଣ ମଧ୍ୟ ମୋଠୁ ମଧ୍ୟ ପାଇଥିବେ। ତ ଫ୍ରେଣ୍ଡସ୍, ଆଜି ଜାଣନ୍ତୁ କି ଅର୍ଥାତ୍ ଗତକାଲି ଗୋଟିଏ ଖବର ମୋ ପାଖକୁ ଆସିଥିଲା, ଅର୍ଥାତ୍ ଅଗଷ୍ଟ 9 ତାରିଖ ଦିନ ମୋ ପାଖକୁ ଗୋଟିଏ ଖବର ଆସିଥିଲା କି ଏହି ବର୍ଷ ସ୍କୁଲ ଖୋଲି ନପାରେ, ଅର୍ଥାତ୍ ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଖବର ସମାଜ ତରଫରୁ ଡେଲି ହଣ୍ଟରେ ଆସିଥିଲା, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ପଢ଼ି ଶୁଣାଇ ଦେଉଛି। ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା, ଅଭିଭାବକଙ୍କ ମତାମତ ଆଧାରରେ ନିଷ୍ପତ୍ତି। ଅର୍ଥାତ୍ ସ୍କୁଲ ଏଥରକ ଖୋଲି ନପାରେ, ନିଶ୍ଚିତ ହୋଇନାହିଁ। ଅଭିଭାବକଙ୍କର ମତାମତ ଉପରେ ଆଧାର କରି ସ୍କୁଲ ଖୋଲିବ କି ନ ଖୋଲିବ, ତାପରେ ନିଷ୍ପତ୍ତି ନିଆଯିବ। ତ ଫ୍ରେଣ୍ଡସ୍, ଏଇ ଆପଣମାନଙ୍କ ସାମ୍ନାରେ ମୁଁ ଏଇ ଅପଡ଼େଟ୍ଟି ପଢ଼ି ଶୁଣାଇ ଦେଉଛି। ଦେଖନ୍ତୁ, ସ୍କୁଲ କେବେ ଖୋଲିବ ତାକୁ ନେଇ ଏବେ ଚର୍ଚ୍ଚା। କିଛି ଦିନ ତଳେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସ୍କୁଲ ଖୋଲିବା ନେଇ ଏକ ବିଚାର ଚାଲିବା କୁହାଯାଉଥିଲା। ମାତ୍ର ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଭାରତୀୟ ଅଭିଭାବକ ମହାସଂଘ। ମହାସଂଘ ଏହା ଉପରେ ଆପତ୍ତି ଗୋଟିଏ ଜୋର ଉଠାଇଛନ୍ତି। ସ୍କୁଲ ଖୋଲିବା ନେଇ ଅଧିକ ଅଭିଭାବକ ରାଜି ହେଉନାହାନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କେବେ ସ୍କୁଲ ଖୋଲିବ ତାହା ନିଷ୍ପତ୍ତି ହୋଇପାରୁନାହିଁ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି କି ଯେ ଅନଲକ୍ 3 ମାର୍ଗଦର୍ଶିକା ଅନୁସାରେ ଗୃହ ମନ୍ତ୍ରାଳୟ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଆଦିକୁ 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଆଗାମୀ ମାର୍ଗଦର୍ଶିକା ଆଧାରରେ ସ୍କୁଲ, କଲେଜ ଖୋଲିବା ନିଷ୍ପତ୍ତି ନିଆଯିବ। ତେବେ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ସ୍କୁଲ, କଲେଜ ଖୋଲିବା ବିଳମ୍ବ ହୋଇପାରେ। କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରାଳୟ ଆପାତତଃ ସ୍କୁଲ ନ ଖୋଲିବା ପାଇଁ ନିର୍ଦ୍ଦେଶ ଅର୍ଥାତ୍ ନିର୍ଣ୍ଣୟ ନେଇସାରିଛନ୍ତି। ସ୍କୁଲ ଖୋଲିବା ପ୍ରକ୍ରିୟା ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟ ଅଭିଭାବକଙ୍କର ମତାମତ ଉପରେ ନିଆଯିବ ବୋଲି ସେ କହିଛନ୍ତି। କିଛି ଅଭିଭାବକ ଚଳିତ ବର୍ଷ ସ୍କୁଲ ପୁରା ଶିକ୍ଷା ବର୍ଷକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଏହି ଦାବିକୁ ନେଇ ବିଭିନ୍ନ ସ୍ତରରେ ସହମତି ଆସିଛି। ରାଜ୍ୟ ସରକାରମାନେ ଅଭିଭାବକଙ୍କ ଠାରୁ ସ୍କୁଲ ଖୋଲିବା ନେଇ ସେମାନଙ୍କର ମତାମତ ଜାଣିବାକୁ ଚେଷ୍ଟା କରନ୍ତୁ ବୋଲି କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ଅଧ୍ୟକ୍ଷ ଅଶୋକ ଅଗ୍ରୱାଲ କହିଛନ୍ତି ଯେ ଶିକ୍ଷା ମନ୍ତ୍ରାଳୟ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆମେ ତିନୋଟି ପ୍ରମୁଖ ତିନୋଟି ପ୍ରସଙ୍ଗ ଉପସ୍ଥାପନ କରିଛୁ। ସେ ପର୍ଯ୍ୟନ୍ତ କରୋନା ପୁରା ନିୟନ୍ତ୍ରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବାକୁ ଆମେ ଅନୁରୋଧ କରିଛୁ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ବ୍ୟତୀତ ସାରା ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ଆମେ ଚିଠି ଲେଖିଛୁ। ଚଳିତ ବର୍ଷ ଶିକ୍ଷାକୁ ଜିରୋ ଏକାଡେମିକ୍ ଇୟର ଘୋଷଣା କରିବାକୁ ମଧ୍ୟ ଅନୁରୋଧ କରିଛୁ। ସବୁ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ସହ ପାଠ୍ୟକ୍ରମରେ ସଂଶୋଧନ ନିମନ୍ତେ ମଧ୍ୟ କହିଛୁ। ଏହି ପୁରା ପ୍ରସଙ୍ଗ ଉପରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ଏହାପରେ ଶିକ୍ଷା। ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସୁରକ୍ଷା କୌଣସି ବୁଝାମଣା କରାଯିବ ନାହିଁ। କୌଣସି ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରାଯିବ ଏବଂ ଏହା ସହିତ କେବେ ପରେ ପାଠପଢ଼ା ବା ପରୀକ୍ଷା ପାଇଁ ଯୋଜନା କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ, ଏବେ ସ୍କୁଲ ଅର୍ଥାତ୍ କଲେଜ ଖୋଲିବା ନେଇ କୌଣସି ପ୍ରକାର ବୈଠକ ବସିଥିଲେ ମଧ୍ୟ ସ୍କୁଲ ଖୋଲିବା ନେଇ କୌଣସି ନିଶ୍ଚିତ କୌଣସି ଗୋଟେ ମେଜର ନ୍ୟୁଜ୍ ଆସିନାହିଁ କି ନିଶ୍ଚିତ ଏଇ ତାରିଖରେ ଖୋଲ ଏବଂ କଲେଜ ଖୋଲିବ। ପ୍ରଥମେ ଆମର ଅଭିଭାବକମାନଙ୍କର ଆସୋସିଏସନ୍ ଯେଉଁ ସଂଘ ଅଛି, ସେମାନେ ନିଷ୍ପତ୍ତି ନେବେ କି କେବେ ସ୍କୁଲ ଖୋଲିବ। ସେମାନଙ୍କର ନିଷ୍ପତ୍ତିକୁ, ସେମାନଙ୍କର ଅଭିଭାବକଙ୍କର ମତାମତକୁ ଆଧାର କରି ସ୍କୁଲ ଖୋଲିବା ନ ଖୋଲିବା ପ୍ରକାଶ କରିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସମୟରେ ଅଧିକ ଅପଡ଼େଟ୍ ଆସୁଛି କି ଅଧିକ ମତାମତ ଆସୁଛି କି ଏହି ବର୍ଷ ସ୍କୁଲ ନ ଖୋଲିପାରେ। ଅର୍ଥାତ୍ ଏଇ ବର୍ଷର ସ୍କୁଲ ପିଲା ଅଧିକ ଅଭିଭାବକ ନିଜର ମତ ରଖୁଛନ୍ତି କି ଏ ବର୍ଷ ଖୋଲା ନଯାଉ। ତ ଫ୍ରେଣ୍ଡସ୍, ଆଉ ଭାରତ ସରକାର ଗୋଟିଏ ଯୋଜନା କରିଛନ୍ତି କି ଏହି ବର୍ଷ ଯେଉଁ କଲେଜ ପିଲାମାନେ ତ ଯେଉଁମାନେ ଷଷ୍ଠରୁ ଦଶମ ଅର୍ଥାତ୍ ପଞ୍ଚମର ପଞ୍ଚମ ପିଲାମାନେ ବର୍ତ୍ତମାନ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ତା ସହିତ ଯେଉଁମାନେ କଲେଜ ପିଲା, ଯେଉଁମାନେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ରହିଲେ, ସେମାନେ କଲେଜରେ ଆଡ଼ମିସନ୍ କରିବେ। ଯଦି ଆପଣମାନେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ବର୍ତ୍ତମାନ ପଢ଼ିବେ, ଅର୍ଥାତ୍ ଦଶମ ମେଟ୍ରିକ୍ ଏକ୍ଜାମ୍ ଦେଇସାରିଛନ୍ତି, ତେବେ ଆପଣମାନଙ୍କୁ କଲେଜରେ ବର୍ତ୍ତମାନ ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ଆଡ଼ମିସନ୍ କଲେ ସେଇ କଲେଜ ଆପଣମାନଙ୍କୁ ଅନଲାଇନ୍ କୋଚିଂ ଦେବ। ଅନଲାଇନ୍ରେ ଆପଣମାନେ ସେଇ କଲେଜ ବେସିସ୍ରେ ଆପଣମାନେ ପଢ଼ିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିଲି ଏଇ ବିଷୟରେ କିଛି ସୂଚନା। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗ ସହିତ ଅଧିକରୁ ଅଧିକ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ମଧ୍ୟ ଆପଣମାନେ ଜରୁର ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ଆମର ପ୍ରତି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।